ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ, ଆଜି କୃଷିକା ଜାଣିପାରିଲା ତ୍ରିନାଲି କିଡ଼ନାପ୍ ହୋଇଛି ବୋଲି। କାହିଁକି ନା ସ୍ୱୀକାର ବିଧି ପାଇଁ ଯେତେବେଳେ ଶୁଭମାଳା ଗଡ଼ି ଯାଉଛି, ଏପର୍ଯ୍ୟନ୍ତ କୃଷିକା ତ୍ରିନାଲିକୁ ଅପେକ୍ଷା କରି ରହିଛି। ଏତେବେଳେ ଭବାନୀ ଦେବୀ କହୁଛି ଯେ ମୁଁ ଜାଣିଥିଲି ତ୍ରିନାଲି ଆସିବ ନାହିଁ। ଯଦି ଏମିତି ତାକୁ ଅପେକ୍ଷା କରି ରହିବା, ତାହେଲେ ଆଜି ବିଧି ପୁରା କରିପାରିବା ନାହିଁ। ଏମିତି କହି କାର୍ତ୍ତିକ ବ୍ୟସ୍ତ ହୋଇ କୃଷିକାକୁ ବୁଝେଇ ଶିକାର ତିଲିକା ଭବାନୀ ଦେବୀ ଲଗେଇବାକୁ ଯାଉଥିବା ସମୟରେ, ଏହି ସମୟ ସିକ୍ୟୁରିଟି ଭାଇ ଜଣକ ତ୍ରିନାଲି ଦେଇଥିବା ବେଗ୍ଟି ନେଇକି ଆସୁଛି। ସେ ବେଗ୍ରେ ତ୍ରିନାଲି ନିଜ ହାତରେ ଏମ୍ବ୍ରଏଡରିଂ ଟିକେ ଲେଟରରେ ସିଲେଇ କରି ସିକ୍ୟୁରିଟି ଭାଇ ଜଣକ ହାତରେ ପଠେଇଥିଲେ, ଯେଉଁଥିରେ କି କୃଷିକା ଜାଣିପାରିଲା ଯେ ତ୍ରିନାଲି ଦିଦି ଆସିଛି ବୋଲି। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖକୁ କ'ଣ ପାଇଁ ଆସିନାହିଁ ବୋଲି କୃଷିକା ବ୍ୟସ୍ତ ବିବ୍ରତ ହେଇ ବାହାରକୁ ଚାଲି ଯାଉଛି। ଆଉ ବାହାରକୁ ଯାଇ ତ୍ରିନାଲି ଦିଦି ବୋଲି ଚିତ୍କାର କରି ଡାକିଲା ବେଳକୁ ତ୍ରିନାଲି କୋଉଠି ବି ଦେଖାଯାଉନି। ଆଉ ଏମିତିରେ ବି ଭବାନୀ କହୁଛି, ଏମିତି ବେଗ୍ କ'ଣ ଖାଲି ତୋ ଦିଦି ହିଁ ଆଣିଛି? ଆଉ କାହା ପାଖରେ ବି ଥାଇପାରେ। ତାପରେ କୃଷିକା କହିବ, ଗୋଟେ ମିନିଟ୍ ରୁହ, ମୁଁ ସେ ବେଗ୍କୁ ଧରି ଆସୁଛି। ଏମିତି କହି ସେ ବେଗ୍ଟିକୁ ନେଇ ଆସୁଛି ଆଉ କହୁଛି ଯେ ମାର୍କେଟରେ ଏଭଳିଆ ହଜାର ବେଗ୍ ମିଳୁଛି, ହେଲେ ଏମ୍ବ୍ରଏଡରିଂ ନିଜେ ମୋ ଦିଦି ନିଜ ହାତରେ ବନେଇଛନ୍ତି। ଟି ଫର୍ ତିନାଲି, କେ ଫର୍ କିସିକା। ତାପରେ କିସିକା ଯାଇ ସେ ସିକ୍ୟୁରିଟି ଭାଇ ଜଣଙ୍କୁ ପଚାରୁଛି, କହୁଛି କି ଏ ବେଗ୍ଟା ତମକୁ କିଏ ଦେଲା? ଆଉ ସେ ଭାଇ ଜଣକ କହୁଛି କି ଜଣେ ଝିଅ ଆସି ମୋତେ କହିଲା କି ଏସବୁକୁ ଘର ଭିତରକୁ ନେଇଯାଅ। ତାପରେ ସେ ଝିଅକୁ ମୁଁ ଆଉ ଦେଖିନି, ଆଉ ସେ ଝିଅ ନାଁ ହେଉଛି ତ୍ରିନାଲି। ଏଥିରୁ ସମସ୍ତେ ସିଓର ହେଲେ ଯେ ତ୍ରିନାଲି ଘର ପର୍ଯ୍ୟନ୍ତ ଆସିଥିଲା, ହେଲେ ହଠାତ୍ କୁଆଡ଼େ ଗାୟବ ହେଇଗଲା ଭାବି ସିସି ଫୁଟେଜ୍ ସମସ୍ତେ ଚେକ୍ କରନ୍ତି। ଆଉ ସିସି ଫୁଟେଜ୍ରୁ ଜଣାପଡ଼ିଛି ଯେ ତ୍ରିନାଲିକୁ କିଛି ଗୁଣ୍ଡାମାନେ କିଡ଼ନାପ୍ କରି ନେଇଯାଉଛନ୍ତି।